ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ରାଜାଙ୍କ ନୂତନ ପରିଚ୍ଛେଦ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଏହି ବିଷୟଟିର ଲେଖକ କିଏ ଜାଣିଛ? ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ସେ ଖୋର୍ଦ୍ଧା ଜିଲ୍ଲା, ଯିଏକି ତତ୍କାଳୀନ ପୁରୀ ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଶାସନରେ 1901 ଜନ୍ମ ହୋଇଥିଲେ। ପିତା ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଏବଂ ମାତାଙ୍କ ନାମ ସରସ୍ୱତୀ ଦେବୀ। ଲେଖକ ଦିବ୍ୟସିଂହ ପାଣିଗ୍ରାହୀ ଏବଂ କମ୍ୟୁନିଷ୍ଟ ଆନ୍ଦୋଳନର ପ୍ରବକ୍ତା ଭାଗବତୀ ଚରଣ ପାଣିଗ୍ରାହୀ ତାଙ୍କର ଅନୁଜ ଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ଦେଖ, ଆସ କଥାବାର୍ତ୍ତା ହେବା। 2 ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ସଉକ। 6 ଦେଖ, ନୂତନ ପରିଚ୍ଛେଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ନୂତନ ପରିଚ୍ଛେଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। 9 ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ 62 ଜଣଙ୍କୁ କ'ଣ କହିଥିଲେ? ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ 62 ଜଣଙ୍କୁ କହିଥିଲେ ଯେ ନିଶ୍ଚୟ ଏହା ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। 9 ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଲେ, ମହାରାଜ, କାରିଗର ନୁହେଁ, ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। 10 ନୂତନ ପରିଚ୍ଛେଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ନୂତନ ପରିଚ୍ଛେଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା ଯେ, ମହାରାଜ, ମୁଁ ପଛକେ ବକା ଓ ଅଯୋଗ୍ୟ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ ମୁଁ ମିଛ କହିପାରିବି ନାହିଁ। ଏହି ଥାଳିରେ କୌଣସି ବସ୍ତ୍ର ନାହିଁ। ସେମାନେ ମିଛୁଆ ଓ ଠକ ଥିଲେ, ଆମକୁ ଠକି ଅନେକ ଅର୍ଥ ନେଇ ପଳାଇଲେ। 2 ଆସ ଉତ୍ତର ଲେଖିବା। 1 ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ, ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। 6 ଅର୍ଥ ଲୋଭରେ ଷଠ ବ୍ୟକ୍ତି 2 ରାଜାଙ୍କୁ କ'ଣ କହିଲେ? ଅର୍ଥ ଲୋଭରେ ଷଠ ବ୍ୟକ୍ତି 2 ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। 9 ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ତନ୍ତଟିର କୌଣସି ବସ୍ତ୍ର ନଥିବାରୁ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। 9 ରାଜା କାହିଁକି ସାବାସ ସାବାସ କହିଲେ? ଏହାର ଉତ୍ତର, ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ ବୋଲି କହିଲେ। 10 ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଜନ୍ମଦିନ ସକାଳୁ ରାଜାଙ୍କ ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛେଦଟି ପିନ୍ଧାଇ ଦେବାକୁ ଆସି ଶୂନ୍ୟଥାଳି ଦେଖି ପ୍ରକୃତ ସତ୍ୟ ଘଟଣା ପ୍ରକାଶ କରିବାରୁ ରାଜା ନିଜର ଭ୍ରମ ବୁଝିପାରିଲେ। 3 ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। 1 କ'ଣ ଅଛି ରେ? ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ, ୟାକୁ ପ୍ରଶ୍ନ କଲେ କ'ଣ ହେବ? କାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? 6 ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ, ପ୍ରଶ୍ନ ତିଆରି କଲେ କ'ଣ ହେବ? କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନରେ ଛଳନା କଲେ? 9 ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ, ପ୍ରଶ୍ନ ତିଆରି କଲେ କ'ଣ ହେବ? କାହାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ? 9 ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଲୋକମାନେ କ'ଣ କହିଲେ? 9 ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ରାଜା ରାଜକାର୍ଯ୍ୟରେ କ'ଣ କଲେ? 4 ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ସଉକ, ନୂତନ ପୋଷାକ ପିନ୍ଧିବା ଥିଲା ମୋର ପ୍ରଧାନ ସଉକ। ବୁଦ୍ଧିହୀନ, ସେ ଜଣେ ବୁଦ୍ଧିହୀନ ଏବଂ ଅଯୋଗ୍ୟ ଲୋକ। ଚିନ୍ତାମଗ୍ନ, ଷଠ ଦୁହିଁଙ୍କର କାର୍ଯ୍ୟ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇଗଲେ। ଚମତ୍କାରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ରାଜା କହିଲେ ପୋଷାକଟି ଚମତ୍କାର ହୋଇଛି। ଭ୍ରମ ଶେଷରେ ଭୃତ୍ୟଟି ରାଜାଙ୍କର ଭ୍ରମ ଦୂର କଲା। ପାଞ୍ଚ ନମ୍ବର ଦେଖ, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖକଠରେ ଲେଖିବା। ନୂତନ ପୁରାତନ, ଅଯୋଗ୍ୟ ଯୋଗ୍ୟ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ଭଲ ମନ୍ଦ, ସାଧାରଣ ଅସାଧାରଣ, ପୁରସ୍କାର ତିରସ୍କାର। ଛ ନମ୍ବର, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ, ଏହାକୁ ଏପରି ମଧ୍ୟ ଲେଖାଯାଇପାରେ ପିଲାମାନେ ଅଙ୍କ କଷୁଛନ୍ତି। ସେହିପରି ତଳ ବାକ୍ୟଗୁଡ଼ିକ କିପରି ଲେଖାଯାଇପାରିବ ଆସ ଖାଲି ସ୍ଥାନରେ ଲେଖିବା। କ ନମ୍ବର, ମାଆଙ୍କର ଭାତ ରନ୍ଧା ଚାଲିଥାଏ, ଖାଲି ସ୍ଥାନରେ ଏହାକୁ ଆଉ କିପରି ଲେଖିପାରିବା। ମା ଭାତ ରାନ୍ଧୁଥାନ୍ତି। ଖ ନମ୍ବର, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ, ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗ ନମ୍ବର, ଭାଇଙ୍କର ପାଠପଢ଼ା ଚାଲିଥାଏ, ଭାଇ ପାଠ ପଢ଼ୁଥାନ୍ତି। ଘ ନମ୍ବର, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ, ଶ୍ରମିକମାନେ ମାଟି ଖୋଳୁଥାନ୍ତି। ସାତ ନମ୍ବର ଦେଖ, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛେଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ ଏପରି ଏକ ପରିଚ୍ଛେଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ। କ'ଣ ଲେଖିବା? ବିଶେଷ୍ୟ ପଦ ହେଲା ରାଜା, ପରିଚ୍ଛେଦ, ନିଶ୍ଚେ, କାରିଗର ଓ ଅର୍ଥ। ଆଠ ନମ୍ବର, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ, ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କଠରେରେ ଲେଖିବା। ବଳି ତ୍ୟାଗ ଓ ହତ୍ୟା, ବଳି ବଳୁଆ, ଲକ୍ଷ୍ୟ ସଂଖ୍ୟା ବା ଏକ ଲକ୍ଷ, ଲକ୍ଷ୍ୟ ଉଦ୍ଦେଶ, ପରିଚ୍ଛେଦ ପୋଷାକ, ପରିଚ୍ଛେଦ ଅଧ୍ୟାୟ। ନଅ ନମ୍ବର ଦେଖ, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି ସେହିପରି କ'ଣ ହେବ ଲେଖିବା। ଉତ୍ସାହ ଉତ୍ସାହିତ, ପାଳନ ପାଳିତ, ଉପସ୍ଥାନ ଉପସ୍ଥିତ, ଚିତ୍ରଣ ଚିତ୍ରିତ, ଘୋଷଣା ଘୋଷିତ, ଚମତ୍କାର ଚମତ୍କୃତ। ଦଶ ନମ୍ବର ଦେଖ, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ, ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ, ଯେତିକି ସେତିକି। ବାକ୍ୟ ଗଢ଼ିଲେ କ'ଣ ହେବ? ତୁମେ ଯେତିକି ଦେଖିବ ସେତିକି ଠିକ୍ ଭାବରେ କହିବ। ଯେତେବେଳେ ସେତେବେଳେ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିଲେ କ'ଣ ହେବ? ଯେତେବେଳେ ଯିବ ସେତେବେଳେ ପଢ଼ା ଆରମ୍ଭ ହେବ। ଏଗାର ନମ୍ବର, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେପରି କ'ଣ ହେବ ଭାବି କହିବା ଓ ଲେଖିବା। ରାଜା ରାଣୀ, ଛାତ୍ର ଛାତ୍ରୀ, ବୁଢ଼ା ବୁଢ଼ୀ, ବାପା ମା, ଶିକ୍ଷକ ଶିକ୍ଷୟତ୍ରୀ ବା ଶିକ୍ଷିକା। ବାର ନମ୍ବର, ତଳେ ଦୁଇଟି ବାକ୍ସରେ କେତେଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି, ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ନୂତନ ପରିଚ୍ଛେଦ, ସ୍ୱର୍ଣ୍ଣ ଜରି, ଶୂନ୍ୟ ଭଣ୍ଡାର, ଭଲ ଶାସନ, ରେଶମ ସୂତା, ବିଚିତ୍ର ଗୁଣ। ତେର ନମ୍ବର ଦେଖ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା, ଏହାକୁ ଏହିପରି ଲେଖାଯାଇପାରିବ। ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ, ସେହିପରି ତଳ ବାକ୍ୟଗୁଡ଼ିକୁ ଲେଖିବା। କ ନମ୍ବର, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ଖ ନମ୍ବର, ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ, ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ଗ ନମ୍ବର, ରାଜା ତାହା ଦେଖି ବିଚାର କଲେ, ରାଜା ତାହା ଦେଖି ବିଚାର କରିବେ। ଘ ନମ୍ବର, ଷଠ ବ୍ୟକ୍ତି ଦୁଇଜଣ ପୁରସ୍କାର ନେଇ ଚାଲିଗଲେ, ଷଠ ବ୍ୟକ୍ତି ଦୁଇଜଣ ପୁରସ୍କାର ନେଇ ଚାଲିଯିବେ।